आध्यात्मिक मनोरंजन रो माध्यम साजिछि उल्ले गाँव रो बहु प्राचीन रामलीला। विगत 400 वर्ष धरी एठारे मंचस्थ एही लीला नाटक ग्रामवासींकु भक्ति ओ भावरे बांधि रखिछि। प्रतिवर्ष रामनवमी ठारु 15 दिन छै मंचस्थ होथिबा रामलीला लोकंक एकाठी रखिबा सहित आध्यात्मिकतार मार्ग प्रदर्शित करिथाय। ग्रामवासी कमिटी ओ अभिनेता निष्ठार सहित रहन्ति। देहरे रंग माखि मुहरे आकर्षणीय मुखा पिंधि मंच उपरकु आसिले पालटि जान्ति सत्यसतिका पुराणर चरित्र। दर्शकमाने मंच उपरे प्रभु श्रीरामंकु आळती वंदापना करिबा सहित पुष्पवृष्टि करन्ति। मंच उपरे कलाकार पालटन्ति जीवंत देवता। विगत 30-35 वर्ष हला राम भूमिकारे अभिनय करथबा कलाकार कहन्ति नाटक आसिले मते भिन्न अनुभव हुए। जने ग्रामवासी कहन्ति रामलीला को एठारे 400 वर्ष हलानी गुरु आसी शिक्षा देबार 250 वर्ष हलानी परंपरा अक्षुण्ण रहिछि। धार्मिक भावना गाँ को बांधि रखिछि। मुई 30-35 वर्ष बाहरलेन ଆଉ ରାମ ଭୂମିକାରେ କରୁଛେ। ମୁଇଁ ରାମ ଭୂମିକାରେ ଆସିଲା ବେଳେ ଘରେ ଥିଲା ଦୁସରା ନାଟକ ଆସିଲା ଆଗେ ମୋର ଟିକେ ଦୁସରା ଲାଗୁଥିଲା। ଗୁରୁ ଆସିକିରି ଶିଖାବାଟା 250 ବର୍ଷ ହେବ ଆର୍ ଇ ଅନୁଷ୍ଠାନଟା ଧାର୍ମିକ ଭାବରେ ଗାଁକେ ବାନ୍ଧିକି ରଖିଛି ଆର୍ ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା ମିଶିକିରି ଜିନିଷ୍କେ ପାଳନ କରାହେଉଛେ ଆର୍ ଆଧ୍ୟାତ୍ମିକ ଚିନ୍ତାରେ ପୁରୁଣା ରୀତିନୀତିରେ ଲୀଳା ହିସାବରେ ନାଟଟା ଚାଲି ଆସୁଛେ। ବର୍ତ୍ତମାନ ସୁଦ୍ଧା କିଛି ପରିବର୍ତ୍ତନ କରାନାହିଁ। ଗୁରୁ ଯେନ୍ ହିସାବରେ ଶିଖେଇଥିଲେ ବର୍ତ୍ତମାନ ବି ସେହି ହିସାବରେ ଚାଲିଛେ। ଦିନବେଳା ଶୂନଶାନ ଆଉ ରାତି ହେଲେ ଜମୁଛି ଭିଡ଼। 400 ବର୍ଷ ପୁରୁଣା ଏହି ଗାଁର ରାମଲୀଳା ମଞ୍ଚରେ ଅଭିନୟ ସାଙ୍ଗକୁ ଶୁଣିବାକୁ ମିଳୁଛି ସୁଲଳିତ ପଦାବଳୀ। ଚରିତ୍ର ଉପଯୋଗୀ ପୋଷାକ ଓ ମୁଖା ପିନ୍ଧି କଳାକାରମାନେ ମଞ୍ଚ ଉପରକୁ ଆସିଲେ ଆଧ୍ୟାତ୍ମିକତା ସହିତ ମିଳିପାରୁଛି ଶୁଦ୍ଧ ମନୋରଞ୍ଜନ। କାଳର କରାଳ ଚକ୍ରରେ ମନୋରଞ୍ଜନର ପରିଭାଷା ବଦଳି ଯାଇଥିବା ବେଳେ ଉଲ୍ଲେର ବାସିନ୍ଦା ଏକାଠି ହୋଇ ଭକ୍ତିମୟ ପରିବେଶ ପାଇଁ ପୌରାଣିକ ଲୀଳା ନାଟକକୁ ଉଜ୍ଜୀବିତ ରଖିଛନ୍ତି। କୁମ୍ଭକର୍ଣ୍ଣ ଭୂମିକାରେ ଅଭିନୟ କରୁଥିବା ଅଭିନେତା କହନ୍ତି, ମୁଁ ବାହାରେ ଚାର୍ଟାର୍ଡ ଆକାଉଣ୍ଟ କରେ, ମୋ ପରି ଗାଁର ଅନେକ ପିଲା ବାହାରେ ଅଛନ୍ତି, କିନ୍ତୁ ରାମଲୀଳା ହେବା ଶୁଣିଲେ ଗାଁକୁ ଆସନ୍ତି। ପାଖ ଗାଁରୁ ଆସିଥିବା ଜଣେ ଦର୍ଶକ କହନ୍ତି, ପୁରୁଣା ସଂସ୍କୃତିକୁ ବଞ୍ଚାଇ ରଖିଛି ଏହି ଗାଁ। ଉଲ୍ଲେର ରାମଲୀଳା ଦୀର୍ଘ 500-600 ବର୍ଷ ହେଲା, ବହୁତ ପୁରୁଣା ରାମଲୀଳା, 500-600 ବର୍ଷ ପୁରୁଣା ହେଲା ଏଇଟା କରି ଆସୁଛୁ ରାମଲୀଳା। ଆଉ ମୁଇଁ ଭୁବନେଶ୍ୱର ଆଜି ସିଏମ୍ଏ ଫାଇନାଲ୍ କରୁଛେ, ଫିର୍ ବି ମୋର କୁମ୍ଭକର୍ଣ୍ଣ ରୋଲ୍ ହେଲେ ମୁଇଁ ବି ଆସି ମୁଇଁ ବି ମୋର କୁମ୍ଭକର୍ଣ୍ଣ ରୋଲ୍ଟା ନିଭାସି। ଆଉ ଏନ୍ତା ବହୁତଟି ପିଲା ବାହାରେ ରହୁଛନ୍, ଯେନ୍ମାନେ କି ଚାକିରି କରୁଛନ୍ କି ପଢ଼ାପଢ଼ି ବି କରୁଛନ୍, ଆର୍ ରାମଲୀଳା ହେଲା ମୋର ମୁଖ୍ୟ ତିହାର ମାନୁଛୁ ଦରକାର ପଡ଼ିଲେ ରାମଲୀଳାକେ, ଆର୍ ଯେ ଯେନ୍ ଅଥିସି ପଲେଇ ଆସୁ ଉଲ୍ଲେକେ ଆର୍ ରାମଲୀଳାକେ ଉପଭୋଗ କରୁଛୁ। ପୁରାତନ ସଂସ୍କୃତିକେ ବଞ୍ଚେଇକରି ହିନ୍ଦୁ ସଂସ୍କୃତିକେ ସମ୍ମାନ ଦେଇକରି ଏ ଗାଁରେ ବହୁତ ବଢ଼ିଆ ରାମଲୀଳା ଚାଲିଛେ। ଆମେ 20-25 ଜଣ ମିଶିକିରି ଆସିଛୁ ଦେଖି, ବହୁତ ବଢ଼ିଆ ହେଉଛେ, ବହୁତ ମସ୍ତ ଭଲ ଲାଗୁଛେ। ଏନ ସମସ୍ତଙ୍କ ମାନେ କମିଟିର ଯେନ୍ ସହଯୋଗର ସମସ୍ତେ ଏକ ହେଇକିରି ରାମଲୀଳାଟା କରୁଛନ୍, ଏଇଟା ବହୁତ ଆଗ୍କେ ଯାଉ। ମୁଇଁ ଭଗବାନ ପାଖେ ପ୍ରାର୍ଥନା କର୍ମି ଯେ ରାମଲୀଳା ଏନ୍ତା ସବୁଥର ହଉଦଉ। ଆଧ୍ୟାତ୍ମିକତା ଓ ମନୋରଞ୍ଜନର ସଶକ୍ତ ମାଧ୍ୟମ ହୋଇ ରହିଛି ସୁବର୍ଣ୍ଣପୁର ଜିଲ୍ଲାର ବହୁ ପୁରୁଣା ଏହି ରାମଲୀଳା ମଞ୍ଚ। ଆଧୁନିକତାର ଅପସଂସ୍କୃତି ଆଗରେ ଦୃଢ଼ ଭାବେ ଠିଆ ହୋଇ ଗ୍ରାମବାସୀଙ୍କୁ ଏକତା ରଜ୍ଜୁରେ ବାନ୍ଧିଛି। ସୁବର୍ଣ୍ଣପୁର ବିନିକାରୁ ସୃଜନ କୁମାର ପଣ୍ଡାଙ୍କ ରିପୋର୍ଟ।
ଅର୍ଗସ୍ ନ୍ୟୁଜ୍।